ବର୍ତ୍ତମାନର ବଡ଼ ଖବର, ବର୍ଷାରେ ଭିଜିବ ଦଶହରା। ସେଭଳି 2 ତାରିଖରେ ଆସୁଛି ଆଉ ଏକ ଲଘୁଚାପ, ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେହିପରି ଏବେ ରାଜ୍ୟରେ ଖାଁ ବା ବର୍ଷା ହେବ, ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ, କିନ୍ତୁ 27 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି। ତାହାର ପ୍ରଭାବରେ ଦିନେ ଦୁଇ ଦିନ ବର୍ଷା ହେବ, ଏମିତିକି ଦକ୍ଷିଣ ଓଡ଼ିଶାର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଚିନ୍ତାର ବିଷୟ ହେଉଛି କି ଦୁର୍ଗାପୂଜା ବେଳକୁ ବଡ଼ ବର୍ଷା ହୋଇପାରେ। ସେହିପରି ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ ଅକ୍ଟୋବର ପ୍ରଥମ ସପ୍ତାହରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାପରେ ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଯଦି ଏମିତି ହେବ ତେବେ ବର୍ଷାରେ ଭିଜିପାରେ ଦଶହରା। କାହିଁକି ନା 2 ବର୍ଷ ହେବ କୋରୋନା ମହାମାରୀ କଟକଣା ପାଇଁ ବନ୍ଦ ଥିଲା ଦୁର୍ଗାପୂଜା, ଏମିତିକି ନା ଥିଲା ସଜସଜା, ନା ଥିଲା ଗହଳି। ଏ ବର୍ଷ ସବୁଠାରୁ ପର୍ବଣ ପାଇଁ ମହାଆୟୋଜନ ଚାଲିଛି, କାହିଁକି ନା ଏବେଠାରୁ ପର୍ବାଣର ବାସ୍ନା ବାରି ହେଲାଣି, ଲୋକେ ବି ଆଶା ବାନ୍ଧି ରହିଛନ୍ତି। ଏମିତି ଏ ବର୍ଷର ପୂଜାକୁ ଜୋରଦାର ଭାବେ ପାଳନ କରି 2 ବର୍ଷର ଦୁଃଖକୁ ଭୁଲିଯିବେ। ମାତ୍ର ପାଣିପାଗର ପ୍ରାକ୍ ଆକଳନ କହୁଛି ଅକ୍ଟୋବର ପ୍ରଥମ ସପ୍ତାହରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ପାଣିପାଗ ବିଶେଷଜ୍ଞ ତଥା ସୋୟା ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁଙ୍କ ଆକଳନ କହୁଛି ଏବେ ଏମିତି ବର୍ଷା ଲାଗି ରହିବ, ପୁଣି ସ୍ଥାନେ ସ୍ଥାନେ ମଝିରେ ମଝିରେ ଅସରାଏ ବର୍ଷା ହେବ। ସେହିପରି ଅକ୍ଟୋବର 2 ତାରିଖରୁ ବର୍ଷା ବଢ଼ିବ। ସେହିପରି ସେପଟେ ଦକ୍ଷିଣ ଚାଇନା ସାଗରରୁ ଏକ ସିଷ୍ଟମ ଆସି ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ 30 ତାରିଖରେ ପହଞ୍ଚିବ। ସେହିପରି ଏହା ଘୂର୍ଣ୍ଣିବଳୟ ଅବସ୍ଥାରେ ଥିବ, ପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ବାଂଲାଦେଶ ଓ ପଶ୍ଚିମ କେନ୍ଦ୍ର ସଂଲଗ୍ନରେ 2 ତାରିଖ ବେଳକୁ ଲଘୁଚାପର ରୂପ ନେବ। ସେହିପରି 3 ତାରିଖ ବେଳକୁ ଓଡ଼ିଶା ଉପକୂଳ ପାଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିବାର ସମ୍ଭାବନା ରହିଛି। ସେହିପରି ଏହାପରେ ଉତ୍ତର ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗ ଛୁଇଁପାରେ। ଏହାର ପ୍ରଭାବରେ 2 ତାରିଖ ବେଳକୁ ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 3 ତାରିଖ ବେଳକୁ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ରାଜ୍ୟରେ 4-5 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, କାହିଁକି ନା ପ୍ରାକ୍ ଆକଳନ କହୁଛି। ଦେଖିବା ପରବର୍ତ୍ତୀ ଖବର, ଆଜି ହେଉଛି ପବିତ୍ର ମୁହାଳୟ, କାହିଁକି ନା ପିତୃପକ୍ଷଙ୍କର ଶେଷ ଦିନରେ ଚାଲିଛି ପିଣ୍ଡଦାନ। ସେହିପରି ଆଜି ହେଉଛି ପବିତ୍ର ମୁହାଳୟ, କାହିଁକି ନା ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷର ଶେଷ ଦିନ। ସେହିପରି ପିତୃପକ୍ଷ ଲୋକମାନଙ୍କର ଆତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧା ଦେଉଛନ୍ତି ଆତ୍ମୀୟ, କାହିଁକି ନା ଆଜିର ଦିନରେ ଯେଉଁମାନଙ୍କର ପିଣ୍ଡଦାନ କରାଯାଏ ସେମାନଙ୍କର ପିତୃପୁରୁଷଙ୍କୁ ପୂର୍ଣ୍ଣ ମୋକ୍ଷପ୍ରାପ୍ତି ହେବାର ବିଶ୍ୱାସ ରହିଛି। ସେହିପରି ହିନ୍ଦୁ ଧର୍ମ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧକର୍ମ ମଧ୍ୟରେ ମୁହାଳୟ ହେଉଛି ଶ୍ରେଷ୍ଠତମ। ସେହିପରି 2 ବର୍ଷ ପରେ ମୁହାଳୟରେ ଭକ୍ତମାନଙ୍କ ପାଇଁ ଖୋଲା ରହିଛି ବିଭିନ୍ନ ଧର୍ମ ଅନୁଷ୍ଠାନ, କାହିଁକି ନା କୋରୋନା ପାଇଁ ଗତ 2 ବର୍ଷ ପୁରୀ ଓ ଭୁବନେଶ୍ୱର ବିନ୍ଦୁସାଗରରେ ପିଣ୍ଡଦାନ ବନ୍ଦ ରହିଥିଲା। ସେହିପରି ଚଳିତ ବର୍ଷ କଟକଣା ନଥିବାରୁ ପିଣ୍ଡଦାନ ପାଇଁ ଲାଗିଥିଲା ଶ୍ରଦ୍ଧାଳୁମାନଙ୍କର ଲମ୍ବା ଭିଡ଼। ଏପଟେ ପବିତ୍ର ମୁହାଳୟରେ ଭକ୍ତମାନଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ପଶ୍ଚିମ ଓଡ଼ିଶାର ମା ସମଲେଶ୍ୱରୀ, କାହିଁକି ନା ମାଙ୍କର ଏହି ବେଶରେ ଦର୍ଶନ କଲେ ଗଙ୍ଗା ଦର୍ଶନର ଲାଭ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ପୂଜା ଭେଟି, କାହିଁକି ନା ମହଙ୍ଗା ଭତ୍ତା 3%କୁ ବୃଦ୍ଧି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଆସିଗଲା ଖୁସି ଖବର, କାହିଁକି ନା ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୂଜା ଭେଟି। ସେହିପରି ମହଙ୍ଗା ଭତ୍ତା 3%କୁ ବୃଦ୍ଧି କରାଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି, ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଛି। ପରି ଏହାକୁ ଚଳିତ ବର୍ଷ ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ କରାଯାଇଛି। ସେହିପରି ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନ୍ ଭୋଗୀଙ୍କ TIରେ ମଧ୍ୟ 3% ବୃଦ୍ଧି କରାଯାଇଛି, କାହିଁକି ନା କର୍ମଚାରୀ ଓ ପେନ୍ସନ୍ ଭୋଗୀମାନେ ଚଳିତ ମାସର ଦରମାରେ ଏହି ବର୍ଦ୍ଧିତ ଭତ୍ତା ପାଇପାରିବେ। ଏଥିସହିତ 2022 ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ ବେକୟା ଭତ୍ତା ଅଲଗା ଭାବେ ଦିଆଯିବ। ଏହାଦ୍ୱାରା ରାଜ୍ୟ ସରକାରଙ୍କର 4,00,000 କର୍ମଚାରୀ ଓ 3.5 ଲକ୍ଷ ପେନ୍ସନ୍ ଭୋଗୀ ଉପକୃତ ହେବେ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାର ବାରମ୍ବାର ଅନୁରୋଧ ପରେ ବି ପର୍ଯ୍ୟାୟ ସାର ଯୋଗାଇ ଦେବାରେ କେନ୍ଦ୍ର ସରକାର ବିଫଳ। ବାରମ୍ବାର ଅନୁରୋଧ କରିବା ପରେ ବି କେନ୍ଦ୍ର ସରକାର ଓଡ଼ିଶାକୁ ପର୍ଯ୍ୟାୟ ସାର ଯୋଗାଇ ଦେବାରେ ବିଫଳ ହେଉଛନ୍ତି, କାହିଁକି ନା ଏପଟେ ରାଜ୍ୟରେ ମହଜୁଦ ଥିବା ସାର ଠିକଣା ସମୟରେ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି। ଏପରି ସ୍ଥଳେ ସାରର କଳାବଜାରୀ ଚାଲିଛି, କାହିଁକି ନା ସାର ଅଭାବକୁ ନେଇ ଏବେ ପଶ୍ଚିମ ଓଡ଼ିଶାରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଚାଷୀ ଅଶାନ୍ତ ହେବା ଦେଖାଦେଲାଣି। ସେହିପରି କିଛି ଜିଲ୍ଲାରେ ଚାଷୀମାନେ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। ଖରିଫ ଋତୁରେ ସାର ଅଭାବ ଚାଷୀଙ୍କ ପାଇଁ ସମସ୍ୟା ଜଟିଳ ରୂପ ଧାରଣ କରିବାରେ ଲାଗିଛି, କାହିଁକି ନା ନିକଟରେ ଗୁଲାବ, ୟେସ୍, ଯାଉଦ ଭଳି ବାତ୍ୟାର ସମ୍ମୁଖୀନ ହେଉଥିବା ଓଡ଼ିଶାର ଚାଷୀମାନେ ବ୍ୟାପକ କ୍ଷତି ସହ୍ୟ କରୁଥିଲେ। ସେହିପରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପକ ଫସଲ ହାନି ମଧ୍ୟ ହେଉଥିଲା। ଏବେ ଚଳିତ ବର୍ଷ ରାଜ୍ୟରେ ଭଲ ବର୍ଷା ହୋଇଥିବା ବେଳେ ଚାଷୀଙ୍କ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି।
सेबरि आयएमडर पूर्वानुमान अनुसार एतर भलो अमल पय ओडिसा चासी माने प्रस्तुत रहिते बेले चास काम आरंभ होइछि किंतु ठीक एतिक बेले विभिन्न प्रकार सार गोर अभाव देखा दैछि सेबरि चलित खरीफ ऋतु रे डीएपी एमओपी बेले सार जोगाना आवश्यकता दर अधिक कम रहिछि किंतु जुलाई 31 तारिख सुद्धा 46877 मेट्रिक टन डीएपी सार अभाव रहिथिला एबरे जुलाई 31 तारिख सुद्धा 155000 मेट्रिक टन डीएपी आवश्यक रहिथिया बेले 96000 मेट्रिक टन सार जोगाना होईछि सेहिपरि एही तारिख सुद्धा राज्यर 108-123 मेट्रिक टन सार मजबूत रहिथिया बेले 46877 मेट्रिक टन डीएपी अभाव रहिछि सेहिपरि जुलाई 31 तारिख सुद्धा राज्यर 60000 एमपीओ आवश्यक रहिथिया बेले 48694 मेट्रिक टन जोगाना होईछि सेहिपरि 58990 मेट्रिक टन मजबूत अछि सेबेले 1010 मेट्रिक टन आवश्यक अछि देखिबा परवर्ती खबर अक्टोबर 1 तारिख रो बैंक सेवा रे परिवर्तन शीघ्र सारी दियंतु बैंक रो समस्त काम काहेकि ना अक्टोबर पहिला 2022 रे बदल जीव सब नियम आ हातरे मात्र केई सप्ताह कम समय रहिछ काहेकि ना 1 अक्टोबर रो बैंक सेवा रे अनेक परिवर्तन करा जीव एहे कुने आरबीआई रो समय सीमा मध्ये जारी करिछ सेहिपरि आसंदा मास रे परिवर्तन हेबाकुतिबा नियम रे डेबिट एवं क्रेडिट कार्ड व्यवहार रे मध्ये परिवर्तन हेबार आशंका रहिछ तबे आसंतु जानिबा ओ केउ सेवा रे कोन कोन परिवर्तन करा जीव नंबर 1 परिवर्तन हेबाकु तिबा नियम मध्ये रे अटकी रहिछि अटल पेंशन योजना काहेकि ना एतरे हेबाकु जाउछि एक बड धरणर परिवर्तन सरकारंकर लोकप्रिय योजना मध्ये रे अटल पेंशन योजना अन्यतम एतिरे अर्थ विनिजय करथिया व्यक्ति माने मासिक 5000 टंका पर्यंत पेंशन पाइथांती संता मास अक्टोबर पहिला ठारु नूतन नियम अनुजाय टैक्स देउथिया व्यक्ति माने अटल पेंशन पाइथांती सेहिपरि आसंदा मास अक्टोबर पहिला ठारु नूतन नियम अनुजाई टैक्स देउथिया व्यक्ति माने अटल पेंशन योजना रो अंतर्भुक्त होई पारिबे नहीं नंबर 2 अक्टोबर पहिला रु रिजर्व बैंक ऑफ इंडिया कार्ड ऑन फाइल टोकनाइजेशन नियम रे परिवर्तन हेबाकु जाउछि टोकनाइजेशन द्वारा डेबिट एवं क्रेडिट कार्ड रो करिवार पूर्व अपेक्षा सुरक्षित हेबो सेहिपरि आरबीआई अनुजाई जदि ग्राहक डेबिट किंबा क्रेडिट कार्ड मध्ये ने ऑनलाइन पॉइंट ऑफ सेल किंबा ऐप कारबार करंती तबे समस्त विवरणी सुरक्षित एन्क्रिप्ट कार्ड मध्ये ने रहइबो पूर्वरु आपण जदि कोनसी ऑनलाइन किंबा ऐप जरिया रे पेमेंट करूतिले सेतेबेले आपण व्यक्तिगत परिचय तथा कार्ड डिटेल सब किछि कंपनी रो सर्वर रे स्टोर हेउतिला या फळरे आपण जेतेबेले पुनर्बार पेमेंट करबाकु पाइथांती सेतेबेले आपणकु कंपनी संपूर्ण विवरणी मागे नहीं सेहिपरि एबे आपण जेतेबेले पेमेंट करिवे सेतेबेले आपणकर अकाउंट डिटेल्स एवं कार्ड नंबर समस्त तथ्य क्रिएट कोड मध्ये रे रहिबो जहाकु आपण पढी एबो नै या द्वारा आपणकर समस्त डाटा अधिक सुरक्षित रहिबो नूतन नियम अनुसार रिजर्व बैंक कंपनी गुडीको को ग्राहक क्रेडिट एवं डेबिट कार्ड डिटेल्स रे स्टोर करबाकु मना करिछि काहेकि ना कार्ड बदल रे टोकन व्यवहार करबाकु निर्देश दैछि रिजर्व बैंक काहेकि ना जहा द्वारा गोटिए टोकन एकाधिक कार्ड पै काम करिवो सेहिपरि ऑनलाइन पेमेंट बा कार्ड को सीधा सडक व्यवहार करबा परिवर्तन एक स्वतंत्र टोकन व्यवहार करबाकु पडिबो नंबर 3 जदि आपनकर डीमैट अकाउंट अछि एवं एहा मध्यरे आपन स्टॉक मार्केट रे शेयर करंती किंबा बिक्री करंती तबे एही खबर ती आपन पई गुरुत्वपूर्ण काहेकि ना नेशनल स्टॉक एक्सचेंज 14 जून रे एक सर्कुलर जारी करथिले सेही अनुजाई सेप्टेंबर 30-2022 सुधा दुटी फैक्ट्री प्रमाणीकरण सहित सक्षम करबाकु डीमैट अकाउंट धारिंग पई बाध्यतामूलक ये आपन दुई फैक्ट्र प्रमाणीकरण करिनांती तबे 1 अक्टोबर 2022 रु आपनकर डीमैट अकाउंट लॉगिन होई परिवो नै एपरि आसंता मासरे बैंक सेवारे हेबाकु तिबा परिवर्तनर प्रभाव सीधा सळक साधारण जनतांक उपरे पडिबो दर्शक बंधु जदि आपनकर किछि काम बैंक रे अदा पडिछि तबे आजि बैंक को जानतु एवं निजर काम शेष करि नियंतु संध देखिबा परवर्ती खबर बदली बई तीनोटी राशिर भाग्य काहेकिना रहिबो मा लक्ष्मीकर कृपा जानंतु आपनकर कोन कहउछि भाग्य ज्योतिष शास्त्र अनुजाई प्रत्येक ग्रह एक निर्दिष्ट समय रे सेमानकर राशि एवं गतिपथ परिवर्तन करिथांती जहाँ फलरे प्रत्येक व्यक्तिर जीवन उपरे प्रभाव पकाइथाय तेबे ज्योतिष शास्त्र अनुसारे शुक्र ग्रह को एक महत्वपूर्ण ग्रह भाबे विवेचना करा जायथाय इति सहित एही ग्रह उपरे मा लक्ष्मीकर मध्य विशेष कृपा रहिथाय तेबे एही प्रभावशाली ग्रह निजर राशि परिवर्तन करी वर्तमान कन्या राशि रे प्रवेश करिसंती जेऊ कारणरो एही मोट 12टी राशि उपरे तार प्रभाव पकाइबो सेति मध्यरो खास करी तीनोटी राशि उपरे या विशेष प्रभाव पकाइबा सो अनेक शुभ फल मध्य प्रदान करिबो वर्तमान आसंतु जानिबा भाग्यशाली एही तीनोटी राशिर विषय रे जहांक उपरे मा लक्ष्मीकर कृपा रहिछ संतु जानिबा मिथुन राशिर व्यक्तिंक विषय रे ज्योतिष शास्त्र अनुजाई मिथुन राशिर व्यक्तिमानक पई शुक्र ग्रहक राशि परिवर्तन अनेक शुभ फल प्रदान करिबो या फल रे राशिर व्यक्तिमाने आगामी दिनर अनेक सफलता पाइबार योग अछि एति सहित एमानकर दाम्पत्य जीवन मध्य सुखमय हेबो या व्यतीत एही राशिर व्यक्तिमानक आर्थिक समस्या दूर हेबा सहित आर्थिक स्थिति सुदृढ हेबो देखिबा सिंह राशिर व्यक्तिमानक विषय रे सिंह राशिर व्यक्तिमानक पई शुक्रंकर कन्या राशिर प्रवेश अनेक प्रकार लाभ देबो
ସେହିପରି ବେପାର ବାଣିଜ୍ୟରେ ଉନ୍ନତି ହେବା ସହିତ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ଏଥିସହିତ ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନସାଥୀ ସହିତ ସମୟ ଅତିବାହିତ କରିବେ। ସେହିପରି ପରିବାରରେ ସୁଖ ଶାନ୍ତି ଏବଂ ସମୃଦ୍ଧି ବଜାୟ ରହିବ। ଚନ୍ଦ୍ର ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କର ରାଶି ପରିବର୍ତ୍ତନ କୌଣସି ବରଦାନ ଠାରୁ କମ୍ ନୁହେଁ, କାହିଁକିନା କର୍ମକ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନଙ୍କ ଆତ୍ମବିଶ୍ୱାସ ବଢ଼ିବା ସହିତ ସଫଳତା ପ୍ରାପ୍ତି ହେବ। ଏଥିସହିତ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ, ଯେଉଁଥି କାରଣ ଧନପ୍ରାପ୍ତିର ଯୋଗ ରହିଛି। ଏଥିବ୍ୟତୀତ ଏହି ରାଶିର ବ୍ୟକ୍ତିମାନେ ତାଙ୍କ ପରିବାର ଏବଂ ଜୀବନସାଥୀ ସହିତ ସୁଖଦ ସମୟ ଅତିବାହିତ କରିବେ।